ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁମାନେ ସିଟିଇଟି ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ 2019 ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପ୍ଲିକେସନ୍ ବା ଆବେଦନ କରିବାର ଲିଙ୍କ୍ ଆକ୍ଟିଭେଟ୍ ହୋଇଯାଇଛି ଅଫିସିଆଲ ୱେବସାଇଟ୍ citet.nic.in ୱେବସାଇଟ୍ରେ। ଆପଣ ଏଇ ଲିଙ୍କ୍ଟି ଅଫିସିଆଲ ୱେବସାଇଟ୍ ଲିଙ୍କ୍ ବା ଆବେଦନ କରିବାର ଲିଙ୍କ୍ ଆଉ ସମସ୍ତ ରିଲେଟେଡ଼୍ ଲିଙ୍କ୍, ଆପଣ ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଲିଙ୍କ୍ ମିଳିଯିବ, ସେ ୱେବସାଇଟ୍ରେ ଆପଣ ସବୁ ପ୍ରକାର ଲିଙ୍କ ଆପଣଙ୍କୁ ଆଭେଲେବଲ୍ କରିଦିଆଯାଇଛି। ଆପଣ ସେଠାକୁ ଯାଇ ମଧ୍ୟ ପାଇପାରିବେ, ତା ବାଦେ ସେଠାରୁ ମଧ୍ୟ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ସେଡ୍ୟୁଲ୍ ଆପଣଙ୍କର କ'ଣ ରହିଛି ତା ବିଷୟରେ ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଏକ୍ଜାମିନେସନ୍ ସେଡ୍ୟୁଲ୍ରେ ଆପଣ କେବେ ଆପଣଙ୍କର ଆରମ୍ଭ ହେଲା, ଆଜିଠୁ ଆରମ୍ଭ 28/8/2019 ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଲା। ଲାଷ୍ଟ ଡେଟ୍ ଆପଣଙ୍କର 18/9/2019 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଲାଷ୍ଟ ଡେଟ୍ ଫି ପେମେଣ୍ଟର କେବେ ଦେଖନ୍ତୁ, 23/9/2019 ଆପଣଙ୍କର ଲାଷ୍ଟ ଡେଟ୍ ପେମେଣ୍ଟ ଫି ପେମେଣ୍ଟ କରିବାର ସରି। ଦେଖନ୍ତୁ, ତା ବାଦେ ଆପଣ ଏଠାରେ ଯାହା ବି ଇନଫର୍ମେସନ୍ ଅଛି ଆପଣଙ୍କୁ ସେଇ ୱେବସାଇଟ୍ରେ ମିଳିଯିବ ଲିଙ୍କ୍। ଏଇ PDFଟି ଡାଉନଲୋଡ଼୍ କରି ଆପଣ ପଢ଼ିନେବେ, ଡିଟେଲ୍ସ ଜାଣିପାରିବେ। ତା ବାଦେ ଟାଇମ୍ ଏକ୍ଜାମ୍ ଟାଇମ୍ ସେଡ୍ୟୁଲ୍ ମଧ୍ୟ ଏଠାରେ ଦେଇଛି। ଡେଟ୍ ଅଫ୍ ଏକ୍ଜାମିନେସନ୍ 8/12/2019 ଆପଣଙ୍କର ପରୀକ୍ଷା ହେବ, ଯାହାକି ପେପର୍ 1 ପେପର୍ 2 ଦୁଇଟା ଯାକ ପରୀକ୍ଷା ହେବ। କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ସରିବ, ଡିଟେଲ୍ ଇନଫର୍ମେସନ୍ ଅଛି ଆପଣ। ତା ବାଦେ ଇନଫର୍ମେସନ୍ ବାଉଚର୍ ମଧ୍ୟ ଅଛି, ଆପଣ ସେଇ ଇନଫର୍ମେସନ୍ ବାଉଚର୍କୁ ମଧ୍ୟ ଆପଣ କ୍ଲିକ୍ କରିକି ଆପଣ ଡିଟେଲ୍ସ ପଢ଼ିବେ। ତା ବାଦେ ଆପ୍ଲାଏ କରିବାକୁ ଦେଖିବେ। ଦେଖନ୍ତୁ, ଏଟା ନୋଟ୍ ଦେଇଦେଇଛି, ବିଫୋର୍ ଆପ୍ଲାଇଙ୍ଗ ଇଫ୍ ୟୁ ଡୋଣ୍ଟ ମାଇଣ୍ଡ ଭିଜିଟ୍ ଦି ଅଫିସିଆଲ୍ ସାଇଟ୍ ଆଣ୍ଡ ରିଡ୍ ଦି ଅଫିସିଆଲ୍ ନୋଟିସ୍। ଏଠାରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଆସିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣ ଏଠାରୁ ଡିଟେଲ୍ସ ଲିଙ୍କ୍ ଆପଣ ମଧ୍ୟ ପାଇପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସିଟି ଯାକ ମଧ୍ୟ କେଉଁଠାରେ ଆପଣଙ୍କର CTET ଏକ୍ଜାମ୍ ହେବ ତାର ଡିଟେଲ୍ସ ଲିଷ୍ଟ ମଧ୍ୟ ଅଛି। ଦେଖନ୍ତୁ, ଏଠାରେ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ଆଉ ସମ୍ବଲପୁର ଦୁଇଟା ସିଟି ଅଛି ଯେଉଁଠିକି ଆପଣଙ୍କର CTET ଏକ୍ଜାମ୍ ହେବ। ଏହିପରି ଭାବରେ ଦେଖନ୍ତୁ, ଆପଣ ଏଇ PDFଟି ମଧ୍ୟ ଆପଣ ସେଇ ୱେବସାଇଟ୍ରୁ ପାଇଯିବେ, ଏହାର ଲିଙ୍କ୍ ମଧ୍ୟ ସେ ପାଇଯିବେ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ସେଠାରେ ଆପଣ ପାଇଯିବେ। CTET 2019 ଆପ୍ଲାଏ ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି ସେଠାରେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଜାଣିପାରିବେ CTET ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହୋଇଗଲା ବା ଆରମ୍ଭ ହୋଇଗଲା।